ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ହେଡ୍ଲାଇନ୍, ବିଏସ୍ଏଫ୍ 68 କମ୍ପାନୀ ଆନୁକୂଲ୍ୟରେ ବନ୍ଧୁଗାଁରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ସମ୍ପୂର୍ଣ୍ଣ ଖବର ଦେଖିବା। କୋରାପୁଟ ଜିଲ୍ଲା ବନ୍ଧୁଗାଁରେ ବିଏସ୍ଏଫ୍ 68 ବାଟାଲିୟନ୍ କମ୍ପାନୀ କମାଣ୍ଡାଣ୍ଟ ଡିଏସ୍ ରାଉତେଲାଙ୍କ ଅଧ୍ୟକ୍ଷତାରେ ଏକ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ସାନ ସରପିଲି ଓ କାତୁଲପେଟା ଦୁଇ ଦଳ ଫାଇନାଲରେ ପହଞ୍ଚିଥିଲେ। କାତୁଲପେଟା ଦଳ ସାନ ସରପିଲି ଦଳକୁ 11-5 ବ୍ୟବଧାନ ପରାସ୍ତ କରି ଫାଇନାଲରେ ବାଜି ମାରି ଚମ୍ପିଅନ୍ ହୋଇଥିଲା। ଉଭୟ କ୍ରିକେଟ୍ ଏବଂ ଭଲିବଲ୍ରେ ଚମ୍ପିଅନ୍ ହୋଇଥିବା ଦଳକୁ କପ୍ ପ୍ରଦାନ କରିଥିବା ବେଳେ ପରାଜୟ ଦଳକୁ ବଲ୍ ଓ 8 ଜଣ ଖେଳାଳିଙ୍କୁ ଗୋଟିଏ ଲେଖାଏଁ ଗାମୁଛା ଏବଂ ବିଜୟ ଦଳକୁ କପ୍ ସହ ଗୋଟିଏ ଲେଖାଏଁ ଜର୍ସି ଦିଆଯାଇଥିଲା। ସମସ୍ତ ଖେଳାଳିଙ୍କ ଛତା, ତାୱାଲ ଓ ଜର୍ସି ମଧ୍ୟ ଦେଇଥିଲେ। ଏଠାରେ ଉପସ୍ଥିତ 12 ଜଣ ବିକଳାଙ୍କୁ ଛତା, ଗାମୁଛା ଏବଂ ହାତ ଧରି ଚାଲିବା ପାଇଁ ବାଡ଼ି ଓ 4 ତଳିଆ ମଧ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇନ୍ସପେକ୍ଟର ପ୍ରଦୀପ କୁମାର ସାହୁ, ଏସ୍ଆଇ LT ଟାଇଟେ ଓ PK ବୋଲ୍ ଓ 68 କମ୍ପାନୀର କିଛି BS ଯବାନମାନେ ଉପସ୍ଥିତ ରହି ଖେଳକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।